ଗୋଟିଏ ଗଛର କାଠିରେ ଅନେକ ଗୁଡ଼ିଏ ଦିଆସିଲି ତିଆରି ହୋଇଥାଏ। କିନ୍ତୁ ସେହି ଗଛ ଯେଉଁ ବଣରୁ ଦିଆସିଲି ତିଆରି ହୋଇଥାଏ, ସେହି ବଣକୁ ଗୋଟିଏ ଦିଆସିଲି ହିଁ ପୋଡ଼ି ଜାଳି ଦେବାର ତା ପାଖରେ ସକ୍ଷମ ଥାଏ ଓ ବଣବୁଦାକୁ ସେ ଜାଳି ଧ୍ୱଂସ ବିଧ୍ୱଂସ କରିଦିଏ। ଠିକ୍ ସେହିପରି ଆମ ମନ ଭିତରେ ଅନେକ ଗୁଡ଼ିଏ ପଜିଟିଭ୍ ଥିଙ୍କିଂ ଥାଏ। ଥରେ ମାତ୍ର ଆମ ମନ ଭିତରେ ଯଦି ନେଗେଟିଭ୍ ଚିନ୍ତାଧାରା ଆସିଗଲା, ତାହେଲେ ସେଇ ଗୋଟିଏ ନେଗେଟିଭ୍ ଚିନ୍ତା ଆମର ସମସ୍ତ ପଜିଟିଭ୍ ଚିନ୍ତାକୁ ସେ ଖାଇଯାଏ ଓ ଆମ ମନ ପ୍ରାଣ ଆମ ମସ୍ତିଷ୍କକୁ ସେ ଦୋହଲାଇ ଦେଇଥାଏ। ତେଣୁକରି ଆମେ ସବୁବେଳେ ନେଗେଟିଭ୍ ଚିନ୍ତା ଛାଡ଼ି ଆମେ ପଜିଟିଭ୍ ଚିନ୍ତାରେ ଆମେ ବଞ୍ଚିବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।